ଆସ ଆସ ନିଅ ଦିଅ ମତେ ଦିଅ। ଭିଡ଼ିଓ କରୁଛ ନା କ'ଣ? ଆଜ୍ଞା ଅଫିସ ଛଡ଼ା ହବ। ଆମ ଜଳ ଛତ୍ର ଖୋଲା ହେଇଯାଇଛି। ଖରା ହେଉଛି, ପାଣି ହେଉଛି ବହୁତ ମୂଲ୍ୟବାନ ଜିନିଷ। ଆଉ ଜଳକୁ କେବେ ନଷ୍ଟ କରନ୍ତୁ ନାହିଁ। ଆସନ୍ତୁ ଆସନ୍ତୁ ଆସ। ଆପଣମାନେ ଆସନ୍ତୁ, ଦହି ପାଣି ପିଇକି ଯାଆନ୍ତୁ। ସମସ୍ତେ ପିଉଛନ୍ତି, ଭାରି ଖୁସି। ଆମର ହେଉଛି ଆମଣାକୁଦୁ ପଞ୍ଚାୟତ। ଆମଣାକୁଦୁ ପଞ୍ଚାୟତରୁ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆମର ଇଏ ହେଉଛି ଆମର ମୋ ଭାଇ, ଏ ଭାଇ ମୋର ସବୁ ବର୍ଷ ଏଇ ଜିନିଷ ଯୋଗେଇ ଆସୁଛନ୍ତି। ମୁଁ ବି ଟିକେ ସହଯୋଗ କରେ। ଆସ ଦହି ପାଣି ପିଇବା, ଆସ ଆସ ଆସ। ମୁଁ ବି ପିଉଛି, ବହୁତ ସୁନ୍ଦର ଲାଗୁଛି। ରାସ୍ତାକୁ ଯାଉନି, ଆଉ ଯାହା କରୁଛ କର। ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ହେଲମେଟ ମଡ଼େଇକି ଆସ। ଯାହା କରୁଛ କର, ହେଲମେଟ ମଡ଼େଇକି ଆସ। ଖରା ହଉଛି। ପିଇବନି ଏତେ ପିଇବନି, କମ